ଏହି ଅନୁଗୁଳ ଜିଲ୍ଲାର ଗ୍ଲୋବାଲ ମ୍ୟାନ ନା ତାଙ୍କର ପବିତ୍ର ମୋହନ ପ୍ରଧାନ ବୟସ 80 ପବିତ୍ର ବାବୁଙ୍କ ପିଲାଟି ବେଳୁ ନିଶା ଥିଲା ବିଭିନ୍ନ ଦେଶର ମୁଦ୍ରା ଡାକ ଟିକେଟ ସମେତ ଦେଶ ବିଦେଶର ବିଭିନ୍ନ ପୁରାତନ ବସ୍ତୁ ଓ ସାମଗ୍ରୀ ସଂଗ୍ରହ କରିବା ଆଉ ତାଙ୍କର ଏହି ନିଶା ଆଜି ତାଙ୍କୁ ଦେଇଛି ନୂଆ ପରିଚୟ ପ୍ରତ୍ୟେକ ମଣିଷ ନିଜର ଇଚ୍ଛା ତଥା ନିଶାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ଲଗାଇଥାଏ ସେ ଯେଉଁଦିକ ହେଉନା କାହିଁକି ସଫଳତା ପାଇବା ପାଇଁ ସେ ସର୍ବଦା ବ୍ୟଗ୍ର ରହିଥାଏ ଆଉ ଖାସ୍ ସେଇଥିପାଇଁ ଆଜି ସେ ସମଗ୍ର ଜିଲ୍ଲାରେ ଗ୍ଲୋବାଲ ମ୍ୟାନ ଭାବେ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇପାରିଛନ୍ତି ସେ ହେଉଛନ୍ତି ଅନୁଗୁଳ ଜିଲ୍ଲା ମୂଷା ବାପୁଲି ଗ୍ରାମର ପବିତ୍ର ମୋହନ ପ୍ରଧାନ ଦୀର୍ଘ ବର୍ଷ ହେବ ସେ ଅନୁଗୁଳ ସହର ଅମାଲପଡ଼ାରେ ସପରିବାର ସହ ରହିଆସୁଛନ୍ତି ବୟସ 80 ଛୁଇଁବାକୁ ବସିଲାଣି କିନ୍ତୁ ନିଶା ଗଜବ ଆଉ ଆଖିରେ ଆଖି ଏ ସ୍ୱପ୍ନ ରେକର୍ଡ ନିଶାରେ ନୁହେଁ ବରଂ ପରବର୍ତ୍ତୀ ପିଢ଼ି ପାଇଁ କିଛି କରିବାର ଆଶାରେ ଆଜି ବି ସେ ବୟସର ଅପରାହ୍ନରେ ସର୍ବଦା ଚଳଚଞ୍ଚଳ ପେଶାରେ ସେ ଜଣେ ଅବସରପ୍ରାପ୍ତ ଜଳସମ୍ପଦ ବିଭାଗର ଯନ୍ତ୍ରୀ ଚାକିରି କାଳରେ କର୍ତ୍ତବ୍ୟକୁ ସୁଚାରୁରୂପେ ସମ୍ପାଦନ କରିବା ସହ ମନ ଭିତରେ ଆସିଥିଲା ଏକ ଅଜବ ଝୁଙ୍କ ଆରମ୍ଭ ହେଲା ବିଭିନ୍ନ ଦେଶ ବିଦେଶର ପୁରାତନ ମୁଦ୍ରା ସଂଗ୍ରହ ପବିତ୍ର ମୋହନ ପ୍ରଧାନ 10 ବର୍ଷ ବୟସରୁ ଏହି ନିଆରା ଇଚ୍ଛାରେ ଦୀର୍ଘ 54 ବର୍ଷ ହେଲା କାମ କରୁଛନ୍ତି ଏହି ନିଶା ଆଜି ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ ମୁଁ ପ୍ରାୟ 10 ବର୍ଷଠୁ ମୋତେ ବୟସ 10 ବର୍ଷ ହେଲାଣି ସେତେଦିନରୁ ମୁଁ ଯେଉଁ ସବୁ ଜିନିଷ ରଖିବାରେ ଯେଉଁ ଆଗ୍ରହ ମୋର ଗୋଟେ ଆଉ ରଖିବା ପାଇଁ ଆଉ ଯେଉଁ କଏନ୍ ସବୁ ରଖିଛି ତାପରେ ପୋଷ୍ଟାଲ ଟିକେଟ୍ ସବୁ ଷ୍ଟାମ୍ପ ଗୁଡ଼ାକ ରଖିଛି ତାପରେ ବିଭିନ୍ନ ପ୍ରକାର ଡିଆସିଲି ଖୋଳ ରଖିଛି ତାପରେ ପ୍ରାୟ 18 ବର୍ଷ ହେଲାଣି ମୁଁ ରିଟାୟାର ପରେ ସମାଜରେ ଯେତେ ଯେଉଁ ସବୁଦିନ ମଗା ସମାଜ ସେଥିରେ ଯେତେ ଭଲ ଜିନିଷ ଅଛି ମୁଁ ତାକୁ କାଟିକିରି ଗୋଟେ ଡାଏରୀରେ ପ୍ରାୟ 10-15 ଡାଏରୀରେ ଅଠା ଲଗେଇକି ରଖିଛି ଆଉ ସମସ୍ତେ ପଢ଼ିଲେ ଜାଣିପାରିବେ ଭଲ କଥା ଆଉ ସବୁ ଏଗୁଡ଼ାକ ରଖିଛି ଆଉ ଆଉ ଏବେ କ'ଣ କରିଛି ଆମ ପୃଥିବୀରେ 254 ଦେଶ ଅଛି ତାର ଜାତୀୟ ପତାକା ଗୁଡ଼ାକ ସବୁ ଏବେ ସଂଗ୍ରହ କରି ଗୋଟେ ବହିଟେ କରିଛି ଆଉ ଆଉ ଏଇ ସବୁ ଜିନିଷ ଯେତେ ସବୁ ସଂଗ୍ରହ କରିଛି ଆହୁରି ସଂଗ୍ରହ କରିବାକୁ ଇଚ୍ଛା ଆଉ ସଂଗ୍ରହ ବି କରୁଛି ଆଉ ବହୁତ ଖୁସି ଲାଗେ ଅଜାଙ୍କର ଏଇ ନିଜରା ପ୍ରଚେଷ୍ଟା ପାଇଁ ମୋ ସାଙ୍ଗମାନେ ବି ଅଲଗା ବେଳେ ବି ଦେଖି ଆସନ୍ତି ଏବେ ବି କହୁଛନ୍ତି ଯେଉଁମାନେ ସବୁ ଜାଣିଲେଣି ସେମାନେ ଦେଖି ଆସିବେ ଆଉ ଅଜାଙ୍କର ଏଇ ଚେଷ୍ଟାରେ ଆମେ ବି ବହୁତ ଖୁସି ଅଛୁ ମୋ ସାଙ୍ଗମାନେ ବହୁତ ଖୁସି ଅଛନ୍ତି ବାହାରେ ଲୋକମାନେ ବି ଆହୁରି ଖୁସି ଅଛନ୍ତି ଆଉ ଅଜା ରଖିଛନ୍ତି ମୁଦ୍ରା ଆଉ ପୋଷ୍ଟାଲ ଷ୍ଟାମ୍ପ ଆଉ ଡିଆସିଲ କାଠି ଆଉ ତାଙ୍କର ଏଇ ସଂଗ୍ରହ ହେଇଛି କେମିତି ଲାଗେ ଯେତେବେଳେ ଆପଣ ଏ ଜିନିଷ ଗୁଡ଼ାକ ଦେଖିନଥିଲେ ଏବଂ ପଦଯାତ୍ରା ସଂଗ୍ରହ କରିଥିଲେ ଆପଣ ଦେଖିଲେ କେତେ ଖୁସି ଲାଗେ ଆଉ କ'ଣ ଆଶା ଅଛି ଅଜାଙ୍କୁ ନେଇକି ତ ଆଗ୍ରହ ଆଶା ଅଛି ଆଉ ଇଚ୍ଛା ବି ଅଛି କି ତାଙ୍କର ଯେବେ ତାଙ୍କର ଏଇ ଯେଉଁ ଚେଷ୍ଟାକୁ ଆମେ ଆଗକୁ ବଢ଼େଇବୁ ଏଠି ଆମେ ଅଜାଙ୍କ ପାଖରେ ବିଭିନ୍ନ ପ୍ରକାର ପୁରାତନ ଜିନିଷ ଅଛି ଯାହାକୁ କି ଆମେ ଦେଖିବା ପାଇଁ ଆସିଛୁ ଏବଂ ଅଜାଙ୍କ ପାଖରେ ସେସବୁ ଜିନିଷକୁ ଦେଖି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଯାହା ହଉ ଅଜା ସେ ଏତେ ଦିନରୁ ସେସବୁ ଦ୍ରବ୍ୟକୁ ସାଇତି କରି ରଖିଛନ୍ତି ଯାହାକୁ କି ଆମେ ଆଉ କୌଣସିଠାରେ ଦେଖିବାକୁ ପାଉନୁ ତେଣୁ ଆସିକି ଆମକୁ ଖୁସି ଲାଗୁଛି ଅଜା ତାଙ୍କର ଏ ନିଶା ଏକ ଭବିଷ୍ୟତରେ ଏପରି ଏକ ମୁଣ୍ଡ ହବ ବୋଲି ଆମେ କେବେ ଜାଣିନଥିଲୁ ତେଣୁ ଅନ୍ୟ ସାଙ୍ଗସାଥିମାନେ ମଧ୍ୟ ଏହାକୁ ଭଲ କରୁଛନ୍ତି ଏବଂ ଆମକୁ ବହୁତ ଖୁସି ଲାଗୁଛି ଅଜା ଏସବୁ ଜିନିଷ ରଖୁଛନ୍ତି ଏବଂ ଅଜା ତାଙ୍କର ପ୍ରଚେଷ୍ଟାକୁ ଜାରି ରଖନ୍ତୁ ଯଦ୍ୱାରା କି ଆମ ପରତନ ପିଢ଼ି ଏହାକୁ ନେଇ ବହୁତ ସହାୟକ ହେବ ତାଙ୍କୁ ପବିତ୍ର ବାବୁଙ୍କ ଘର ଏବେ ପାଲଟି ଯାଇଛି ଗୋଟିଏ ସଂଗ୍ରହାଳୟ ତେବେ ତାଙ୍କ ସଂଗ୍ରହ ମଧ୍ୟରେ 400 ଖ୍ରୀଷ୍ଟାବ୍ଦ ଓ 600 ଖ୍ରୀଷ୍ଟାବ୍ଦର କଏନ୍ ମଧ୍ୟ ଅଛି ଏଥିସହ ସେ ଭାରତୀୟ ମୁଦ୍ରା 1 ପଇସା 2 ପଇସା କଣା ପଇସା ପଞ୍ଚମ ଜଜଙ୍କର ଚାନ୍ଦି ମୁଦ୍ରା ଓ ହନୁମାନଙ୍କ ଚିତ୍ର ଥିବା ବିରଳ ଚାନ୍ଦିର ହନୁମାନ ମୁଦ୍ରା ମଧ୍ୟ ସଂଗ୍ରହ କରିଛନ୍ତି କେବଳ ମୁଦ୍ରା ନୁହେଁ ପୁରୁଣା ଡାକ ଟିକେଟ ଆଉ ତା ସାଙ୍ଗକୁ 50 ବର୍ଷ ମଧ୍ୟରେ ବଜାରକୁ ଆସିଥିବା ଦିଆସିଲି ମଧ୍ୟ ସେ ସଂଗ୍ରହ କରିବାରେ ସଫଳ ହୋଇଛନ୍ତି ଏପରି କାମକୁ ନେଇ ତାଙ୍କ ପରିବାର ଲୋକଙ୍କ ଖୁସି କହିଲେ ନ ସରେ ଏହି ସମାଜରେ ଏମିତି ବି ଚରିତ୍ର ଅଛନ୍ତି ଯିଏ ନିଜ ସଉକରେ ବଞ୍ଚନ୍ତି ଓ ତାହାକୁ ନିଶା କରି ସମାଜ ପାଇଁ ଉଦାହରଣ ପାଲଟି ଯାଇଛନ୍ତି ଏମିତି ଏକ ଭିନ୍ନ ପରିଚୟର ମଣିଷ ହେଉଛନ୍ତି ପବିତ୍ର ପ୍ରଧାନ ଚାକିରି କାଳରେ ନେପାଳ ଭ୍ରମଣ ସମୟରେ ସେ ପ୍ରଥମେ ମୁଦ୍ରା ସଂଗ୍ରହ ଆରମ୍ଭ କରିଥିଲେ
आम तो पिला बेलु देखि आसुचु बापा संग्रह बहुत खुशी लगे आउ संग्रह को भी आम साहय करूँ आ कि संग्रह करने प्लस भल लगे खुशी लगे बापा संग्रह को देखिक जाणी आम जो छोट होते पोस्टल स्टाम्प कलेक्शन करुले आम को भी कही तुम्हें भी कर प्लस मो पु झी को भी कही तुम्हें भी कर प्लस पुराणा कॉइन सब रखी आम देशर विदेशर सब आहाँ रुचि पेपर कटिंग प्लस डीआसिली जोटू जहाँ पाती निजे कलेक्शन करके रखती आमको देखा पर ऐतिहासिक पुराणा द्रव्य संग्रह तांकर निशा पलटि जहाँ परवर्ती समय अनेक सफलता आनी तेबे अनुगुल म्यूजियम स्थापन करागले विरल सामग्री लोकों पर उदाहरण सृष्टि करने आगामी पीढ़ी मध्य विरल कृतित्व सबुदिने देखिबार एवं यहाँ गवेषणा करिबार सुजोग पाइपारंते श्री प्रधान कहते अनुगुल जगन्नाथ अग्रवाल रिपोर्ट पीपीएल न्यूज।